ହେଇଗଲା ଏବେ ହେଇଗଲା ଏବେ ସେ ଭିତରକୁ ସବୁ ଏଇଠି ବଢ଼ିଆ ସିନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ହେଲା ପୋଖରୀ ଭଳିଆ ହେଇଛି ପଦ୍ମ ଫୁଲରେ ଫୁଟିଛି ଆଉ ମନ୍ଦିର ଭିତରକୁ ନା ନା ସିଏ କେଡ଼େ କେଡ଼େ ପୁଛେ ସେ ପୁଣି ସଜିବ ନାଇଁ ନେଇଯିବ କି ସଜିବ ଜୀବନ ଅଛି ସଜିବ ହେଇଯାଇଛି ଏଇଠି ହେଲା ମୟୂର କେତେ କ'ଣ ଏଇଠି ବଢ଼ିଆ ସିନ୍ ଫଟୋ ଉଠାଇବା ପାଇଁ ବାଛୁରୀ ଶୋଇଛି ଠିକୁ ଅଛନ୍ତି ଠିକା ପଳେଇଛନ୍ତି କୁଆଡ଼େ ହଉ ରଖୁଛି ବାଏ ବାଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।